ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ, ଆମ ସାନ ଭାଇଟା କେମିତି ଗୋଟେ ଚାଷ କରୁଛି, ସଫଳ ଚାଷୀ ହିସାବରେ କାମ କରୁଛି। ପୁରା 12 ଘଣ୍ଟାରୁ 14 ଘଣ୍ଟା ପରିଶ୍ରମ କରୁଛି, ହେଲା। ମାନେ ସକାଳୁ ସେ ମାନେ ସକାଳୁ 6ଟାରୁ କାମ କରୁଛି, ରାତି 7ଟା ଯାଏ କାମ କରୁଛି, ଯାହାଦ୍ୱାରା କି ଏସବୁ ମାନେ ଗଛ ମାନେ ଭଲ ଗୋଟେ ଚାଷୀ ହିସାବରେ, ସଫଳ ଚାଷୀ ପୁରାରେ। ଦେଖ, ମରିଚ ଲଗେଇଛି, ମରିଚ ମଞ୍ଜି ପାଚିକିରି ମରିଚ ଝଡ଼ିଗଲାଣି। ପିଆଜ ଗଛ ଦେଖ ଭାଇ, ଧନିଆ ଗଛ ବହୁତ ସୁନ୍ଦର ଭାବରେ ହେଇଛି। ଅଧା ବିକା ସରିଗଲାଣି, ଅଧା ବାକି ଅଛି, କିଏ ସରିଗଲାଣି। ଗୋଟେ ଶାଗ ଗଛ କିରେ? ଏଟା କି ଗଛ? ଏ ଆମ ଏ ବିନେତି ଆଳୁ। ତ ଫ୍ରେଣ୍ଡସ୍, ଦେଖିଲେ, ବିନେତି ଆଳୁ ମଧ୍ୟ ଆମର ଏ ଜମିରେ ଲଗା ହେଇଯାଇଛି, ଯେଉଁଟାକି ନଦୀରେ ଚାଷ ହେଉଛି ବାଲି ଜମିରେ। ଆମର କିନ୍ତୁ ଏ ମାଟିରେ ଚାଷ କରି ଛଡ଼ା ହେଇଯାଇଛି। କାଇଁ, ମୁହଁଟା ଦେଖା। ହଁ ଭାଇ, ଦେଖିଲେ, କାଲି ପହରଦିନ ଯାଇକି ସବୁଠୁ ଅଧିକ ଗୁପଚୁପ ଖାଇଥିଲା ଆଉ କାଲି କାମ କରିବାର ନାହିଁ, ଖାଲି ଆଙ୍ଗୁଠି ଦେଖିବାରେ ବ୍ୟସ୍ତ ଥିଲା। ମୁହଁଟା ଦେଖା ଭଲ ଅଛି, ଲୋକ ଚିହ୍ନି କେମିତି ହେଲା। ହଁ, ଠିକ୍ ଅଛି, ହଉ, ଭିଡ଼ିଓରେ ପକେଇଦେ ଲାଗିରେ। ଗୋଟେ କି ଗଛ ତାର? ଆଳୁ। ଓ, ସାଇଡ଼ରେ ସବୁ ଆଳୁ ଲଗେଇଛୁ ରେ? ଆଳୁ କେମିତି ହେଲା ଏ ମାଟିରେ? ହବ, ହବ, ସବୁ ମାଟିରେ ଆଳୁ ଲଗେଇଲେ ହବ। ଓହୋ। ତ ଫ୍ରେଣ୍ଡସ୍, ଆଉ ଯାହା ହେଉଛି ଭାଇଟା ତ କାମ ଚାଷର ମାନେ କେମିତି ଲାଗିଲା ଭିଡ଼ିଓରେ ନିଶ୍ଚୟ ଜଣେ। ଆଉ ଯଦି ଚାଷ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ କଣ୍ଟାକ୍ଟ କରିବା। ଆଉ ହେଲା ଏରେ, ହଁ, ମୁଁ ସେଠି ଭାବିଲି ଭିଡ଼ିଓଟା ବନେଇ ପଲି ହେଲା କିରେ।